ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ପର୍ଯ୍ୟନ୍ତ 22 ବର୍ଷ ରହିଲା ପରେ ମଧ୍ୟ ଗୋଟିଏ ବି ଶିଳ୍ପ କାରଖାନା ଓଡ଼ିଶା ମାଟିରେ ବସିପାରିଲା ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଭିଟାମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନୁସରଣରେ ଚାଲିଯାଉଛନ୍ତି। ଦୁଃଖର କଥା, ଛତିଶଗଡ଼ ସରକାର କଂଗ୍ରେସ ସରକାର ଯେଉଁଟା ଅଛି ଧାନ 2500 ଟଙ୍କା ଦେଲାବେଳକୁ ଏଠି ଦେଉଛନ୍ତି 1740। ଭାରତବର୍ଷରେ ଆୟ ଯଦି 10,000 ଟଙ୍କା ଏପ୍ରୋକ୍ସିମେଟଲି ହେଉଛି ଚାଷୀଙ୍କର, ଓଡ଼ିଶାରେ ହେଉଛି 5,000 ଟଙ୍କା ଚାଷୀମାନଙ୍କର ଆୟ ଏପ୍ରୋକ୍ସିମେଟଲି। ଏହି ପ୍ରକାର ବିଭିନ୍ନ ଗୁଡ଼ାଏ ଜିନିଷ ଅଛି। ଏ ସରକାର କେବଳ ଚାହୁଁଛି କ୍ଷମତାରେ ବସିବା ପାଇଁ, ଏ ବିଜେଡ଼ି ସରକାର କେବଳ ଚାହୁଁଛି ଯେ ଲୋକମାନଙ୍କୁ କେବଳ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଡିକ୍ଲେୟାର କରୁଥିବା, ଆଉ ଗରିବ ଲୋକଙ୍କୁ ଗରିବ ହେଇକି ଥାଆନ୍ତୁ, ଆମକୁ ଭୋଟ ଦେଇଥାନ୍ତୁ। ଏ ବିଜେଡ଼ି ସରକାର ଭାଗ୍ୟରେ ନାହିଁ ଲୋକଙ୍କର ସେବା କରିବା ପାଇଁ, ଏମାନେ ନିଜର ସେବା କରିବା ପାଇଁ କେବଳ କ୍ଷମତାରେ ବସିଛି। 2024 9ରୁ 9 ତାହେଲେ ନିଶ୍ଚିତ ଭାବରେ ବିଜୁଳି, ଯେଉଁଟା ମୁଁ କହିଥିଲି 200 ୟୁନିଟ୍ ଫ୍ରି କରାଯିବ ଓଡ଼ିଶାବାସୀଙ୍କ ପାଇଁ, ଏବଂ ଆଗାମୀ ଦିନରେ ସବୁ ସ୍କୁଲ ଏବଂ ସବୁ ହସ୍ପିଟାଲରେ, ସ୍କୁଲରେ ଶିକ୍ଷକ ଏବଂ ହସ୍ପିଟାଲରେ ଡାକ୍ତରମାନଙ୍କୁ ଭର୍ତ୍ତି କରାଯିବ, ଏଇଟା ସୁନିଶ୍ଚିତ ଭାବରେ ମୁଁ ଘୋଷଣା କରୁଛି।